ଆଜି ଶୁଣିବା ଏକ ସୁନ୍ଦର ଗପ, ବିଦ୍ୟା ଅଟଇ ମହାଧନ। ଗୋଟିଏ ଗାଁରେ ତିନି ଭାଇ ଥିଲେ। ବଡ଼ ଦୁଇ ଭାଇ ଖୁବ୍ ରୁକ୍ଷ, କିନ୍ତୁ ସାନ ଭାଇଟି ଶାନ୍ତ ଓ ସରଳ ପ୍ରକୃତିର ଥିଲା। ତା'ର ସବୁବେଳେ ପାଠପଢ଼ା ପ୍ରତି ମନ ଥିଲା। ବଡ଼ ଦୁଇ ଭାଇଙ୍କର ସବୁବେଳେ ଗୁଣ୍ଡାମିରେ ମନ। କ୍ରମେ ବଡ଼ ହେବାରୁ ବଡ଼ ଦୁଇ ଭାଇ ସବୁ ସମ୍ପତ୍ତି ଭାଗ କରି ନେଇଗଲେ ଓ ସାନ ଭାଇଟିକୁ ଚାକର ପରି ରଖିଲେ। କିଛିଦିନ ପରେ ଦଳେ ଡକାଏତ ପଶି ବଡ଼ ଭାଇର ସର୍ବସ୍ୱ ଲୁଟିନେଲେ। ଘରେ ନିଆଁ ଲାଗି ମଝିଆଁ ଭାଇର ସବୁ ଧନ ପୋଡ଼ି ପାଉଁଶ ହୋଇଗଲା। ଶେଷରେ ସେମାନେ ଦାଣ୍ଡର ଭିକାରୀ ଅବସ୍ଥାକୁ ଆସିଗଲେ। ସେତେବେଳେ ସାନ ଭାଇଟି ଗୋଟାଏ ଶିକ୍ଷକ ଚାକିରି ପାଇଗଲା। କିନ୍ତୁ ବଡ଼ ଦୁଇ ଭାଇଙ୍କର କିଛି ପାଠପଢ଼ା ଯୋଗ୍ୟତା ନଥିଲା। ତେଣୁ ସେମାନେ ସାନ ଭାଇ ପାଖରେ ତା'ରି ଅଳ୍ପ ରୋଜଗାରରେ ସନ୍ତୁଷ୍ଟ ହୋଇ ରହିଲେ। ଚୋର ପଶିଲେ କି ନିଆଁ ଲାଗିଲେ ମଧ୍ୟ ସାନ ଭାଇର ବିଦ୍ୟାଧନକୁ କେହି ଆଉ ନଷ୍ଟ କରିପାରିଲେ ନାହିଁ। ଏହି ଗପରୁ ତୁମ୍ଭେମାନେ କ'ଣ ଶିଖିଲ, ତଳେ କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଜଣାନ୍ତୁ।